ମୁଁ ବହୁତ ଆନନ୍ଦିତ ବହୁତ ଖୁସି ମଧ୍ୟ ମୋର ବାପା ଯେଉଁଠି ଥିଲେ ଆଉ ଥରେ ସେହି ସ୍ଥାନକୁ ମୁଁ ଆସିଛି ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା ପାଇଁ ଧନ୍ୟବାଦ ଟିକେଟ୍ ବିଷୟରେ କିଛି ଆଲୋଚନା ମୁଁ ତ ଜାଣିନି କ'ଣ ଦଳ ଭିତରେ ହେଇଥିବ ନ ହେଇଥିବ କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସମ୍ବାଦ ନାହିଁ ଯଦି ଯୋଗ୍ୟ ଭାବିବେ ତାହେଲେ ନିଶ୍ଚିତ ଭାବେ ସେ ବିଷୟରେ କିଛି ଗୋଟେ ଆଲୋଚନା ହେବ ଯେହେତୁ ଇଲେକ୍ସନ୍ ଏକଦମ ଦ୍ୱାର ମାନେ ଏନ୍ସୁଇଂ ଇଲେକ୍ସନ୍ ଅଛି କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆପଣମାନେ ହିଁ ସର୍ବପ୍ରଥମେ ଜାଣିବାକୁ ପାଇବେ ଆଜ୍ଞା ନାଇଁ ଆଶାୟୀ ତ ନିଶ୍ଚିତ କେନ୍ଦ୍ରାପଡ଼ା ରହିବି କାରଣ କେନ୍ଦ୍ରାପଡ଼ା ମୋର କର୍ମସ୍ଥଳୀ ମୋର ପିତାଙ୍କର କର୍ମସ୍ଥଳୀ କେନ୍ଦ୍ରାପଡ଼ା ଏବଂ ସେଇଠୁ ମୁଁ ମଧ୍ୟ ବିଧାୟକ ଥିଲି ତେଣୁ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ମନରେ ଗୋଟେ ସ୍ୱାଭାବିକ ଆଗ୍ରହ ଅଛି କିନ୍ତୁ କ'ଣ ଯାହା ଆମର ସଭାପତି ଆମର ଦଳର ନେତୃବୃନ୍ଦ ଯାହା ସ୍ଥିର କରିବେ ସେଇଟାକୁ ମୁଁ କ୍ୟାରି ଆଉଟ୍ କରିବି।